ମୋ ନାଁ ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ରାୟ। ଏ କଳ୍ପନା ଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଫାଉଣ୍ଡର। ଏଇଟା ଏ ଅନୁଷ୍ଠାନର ପ୍ରାୟୋରିଟି ଯେଉଁଟା କୁହାଯାଏ, ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଟା, ଯେ ପିଲାମାନେ ଯିଏ ଯେଉଁ ରେଞ୍ଜରେ ଆସିଥାଉନା କାହିଁକି, ଏଠିକାର ଯେଉଁ ଶିକ୍ଷାଦାତାମାନେ ଗୁରୁମାନେ ରହିଛନ୍ତି ସେମାନଙ୍କ ସହିତ ଅନ୍ୟ କାହାର ସହିତ ଆମର ତୁଳନା କରିହେବନି। ଯାହାକି ସେମାନଙ୍କର ଏଇ ଯେଉଁ ଶ୍ରେୟଟା ଯାଉଛି, ଗୁରୁମାନଙ୍କର ଶ୍ରେୟଟା ଯାଉଛି, ପିଲାମାନଙ୍କର ଶ୍ରେୟଟା ଯାଉଛି, ଅଭିଭାବକମାନଙ୍କର ସହଯୋଗର ମଧ୍ୟ ସେ ଶ୍ରେୟଟା ଯାଉଛି। ସର୍ବୋପରି ଏ ସେଇ ପିଲାମାନେ ଆଉ ସାର୍ମାନଙ୍କ ବା ଗୁରୁମାନଙ୍କର ଆକ୍ରାନ୍ତ ପରିଶ୍ରମରେ ଲଗାତାର ଗତବର୍ଷ ଏ ବର୍ଷ ଦୁଇ ଥର ସଫଳତା ପୁରା ଭଦ୍ରକର ନମ୍ବର ୱାନ୍ ହିସାବରେ ରହୁଛି।